आउ एथर बुझाबुझी ना एथर पछरे बसीथिबा व्यक्ति जदि हेलमेट न पिंधती ताले सेमानंकु फाइन देबाकु पड़िबो। आजिठू पूरा कड़ाकड़ी नियम जारी होइछि। एहा सहित आमे आपनकु देखौछु हेउछि कल्पना छकर दृश्य। जो माने पछरे बसीथिबा व्यक्ति जो माने हेलमेट पिंधि नांती सेमानंकु फाइन देबाकु मध्य पड़ुछि। अनेक लोक एटार अछंती एवं अनेक लोक मध्य फाइन काटुछंती। तबे सबुठु बड़ कथा होउछि लोक मध्य धीरे धीरे सचेतन हेलेनी। आगुरु जो भली भाबरे लोक माने मानु नथिले एबे किंतु किछि लोक मानुछंती। एबे किंतु किछि लोक बुझिलेनी जे पछरे बसीथिबा व्यक्ति हेलमेट पिंधिबा निहाती दरकार। ता सहित सेमानंकु मध्य सेमानंकर सुरक्षा पई सरकार नियम करिछंती धीरे धीरे मध्य मानिबा दरकार। आम सहित जन भाई अछंती तांकर प्रतिक्रिया नबा भाई। ना आपण हेलमेट पछरे बसीथिबा व्यक्ति हेलमेट पिंधिबा नुवा नियम हेछि बोली आपण जानिछंती ना जानिना? जानि जानि। ଆପଣ ପୋଲିସ ଆବୁଡ଼ରେ ପଡ଼ିଲେ ଟ୍ରାଫିକ କନେଷ୍ଟବଳ ମାନେ ଆପଣଙ୍କୁ ଧରିଲେ ଏବେ ଫାଇନ ଦେବାକୁ ପଡ଼ିବ। ଲୋକଙ୍କୁ କ'ଣ କହିବେ? ଫାଇନ ଦେବାକୁ ପଡ଼ିବ ପଡ଼ିବ ଫାଇନ ଦେବା ୟାପରୁ ହେଲମେଟ ପିନ୍ଧିବେ ନିଶ୍ଚିତ। ଏ ଯାଉଥିଲେ ହେଲମେଟ କିଣିବ ବା। ଲୋକଙ୍କୁ ସାଧାରଣ ଲୋକଙ୍କୁ କ'ଣ କହିବେ ବିଜୁ ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା ନିଶ୍ଚିତ ନିଶ୍ଚିତ। ଦୁଇ ଜଣ ପିନ୍ଧିବା ଦରକାର, ଦୁଇ ଜଣ ବସିଛ ଦୁଇ ଜଣ ପିନ୍ଧିବା ଦରକାର। ଆପଣ ହେଲମେଟ ନ ପିନ୍ଧିଲେ ବୋଲି ଅଟକିଲେ ଜାଣିଥିଲେ ନା ନାହିଁ ଯେ ନୂଆ ନିୟମ ଲାଗୁ ହେଇଛି? ଏଇଟା ଜାଣିଥିଲି ଯେ ମୁଁ କିନ୍ତୁ ଲିଫ୍ଟ ମାଗି ଆସିଛି। ମୋତେ ବି ଜଣେ ସାର୍ ଜଣେ ଲିଫ୍ଟ ଦେଇଛନ୍ତି ମୋତେ। ଏଥର ଲିଫ୍ଟ ଦେଲେ ବି ବାଇକ୍ ଚାଳକ ହଇରାଣ ହେବେ? ଆଜ୍ଞା ସେଇଟା ମୁଁ ଜାଣିନଥିଲି ଏ କଥାଟା। ନେକ୍ସଟ ଏଇଟା ହେବନି ୟା ପରଠୁ ଆଉ ଲିଫ୍ଟ କେହି ଦେବେନି, କାହିଁକି ନା ଆପଣଙ୍କ ପାଖରେ ଯଦି ହେଲମେଟ ନଥିବ କେହି ଲିଫ୍ଟ ଦେବେନି। ତାଙ୍କୁ ବି ମଧ୍ୟ ଏବେ ତାଙ୍କ ଗାଡ଼ି ନମ୍ବରରେ ଫାଇନ୍ ଯିବ। କ'ଣ ଭାବୁଛନ୍ତି ଯେ ଏବେ ଲିଫ୍ଟ ବି ଗୋଟେ ବଡ଼ ସମସ୍ୟା ହେଇଯିବ? ତାହେଲେ ଏଇଟା ତ ସରକାରଙ୍କର ଯେଉଁଠି ଯାଉ ଏଇଟା ଭଲ ଜିନିଷ, କିନ୍ତୁ ବର୍ତ୍ତମାନ ଯେଉଁ ଲିଫ୍ଟ ଜିନିଷଟା ଏଇଟା ଏତେ କଡ଼ାକଡ଼ି ସାଙ୍ଗେ ସାଙ୍ଗେ କଲେ ଏଇଟା ଇଏ ହେବନି। ଭାଇନା ଆପଣ ଲିଫ୍ଟ ଦେଲେ ଏବେ ଫାଇନ୍ ଗଣିବେ ଯେମିତି ଦେଖୁଛନ୍ତି, ଏବଂ ସରକାରଙ୍କର ନିୟମ ତ ଆପଣଙ୍କୁ ତ ଫାଇନ୍ ଗଣିବାକୁ ପଡ଼ିବ ଲିଫ୍ଟ ଦେଲେ ହଇରାଣ ହେଲେ। ଆଜ୍ଞା ସାର୍, ଆଉ କ'ଣ କରିବୁ ସାର୍? ଲିଫ୍ଟ ଦେଇଛୁ ଆଉ କ'ଣ କରିବୁ, ହଇରାଣ ହେବୁ। ଆପଣ ଜାଣିଥିଲେ ନା ନାହିଁ ଯେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିବା ଦରକାର? ସେଇଟା ମୁଁ ଜାଣିନି ସାର୍। ୟା ପରଠୁ ଲିଫ୍ଟ ଦେବେ ନା ଦେବେନି? ନାଇଁ ଦେବୁନି। ଆଉ ଆପଣଠୁ ଲିଫ୍ଟ ଦେବେନି? ଯଦି କୌଣସି ଲୋକ ହେଲମେଟ ଆଣିଥିବ ଆପଣଙ୍କୁ ଲିଫ୍ଟ ମାଗିବ? ଲିଫ୍ଟ ଦେବୁ ଦେବୁ। ପୁଣି ଥରେ ଆମେ ଦେଖିବାକୁ ଚାହିଁବୁ କଳ୍ପନା ଛକର ଦୃଶ୍ୟ। ଏଠି ଅନେକ ଲୋକ ଆଜି ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ନୂଆ ବର୍ଷଠୁ ସମସ୍ତଙ୍କୁ କେବଳ ବୁଝା ହେଉଥିଲା ତାପରେ ଛାଡ଼ି ଦିଆ ହେଉଥିଲା, ତ କେଉଁଠି ନା କେଉଁଠି ଆମେ ଦେଖିବା ଯେ ଆଜିଠୁ ଯେତେବେଳେ କାଲି ବୁଝାସୁଝା କରାହେଇଥିଲା ଆଜି ମଧ୍ୟ କେତେକ ସ୍ଥାନରେ କୌଣସି ପ୍ରକାର ପରିସ୍ଥିତିକୁ ଦେଖି ମଧ୍ୟ ଲୋକଙ୍କୁ ଛଡ଼ା ହେଉଛି, ଏବଂ ଆଜି ମଧ୍ୟ ଅନେକ ଲୋକ ହେଲମେଟ୍ ପିନ୍ଧିଲେଣି। ଏବଂ ୟା ଭିତରେ ସବୁଠୁ ବଡ଼ କଥା, ଯେଉଁ ଲୋକମାନେ ଲିଫ୍ଟ ମାଗିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଲିଫ୍ଟ ଦେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଏବେ ସମସ୍ୟାରେ ପଡ଼ିବେ। ଯଦି ଲିଫ୍ଟ ମାଗୁଥିବା ବ୍ୟକ୍ତି ପାଖରେ ହେଲମେଟ୍ ନଥିବ ତାହେଲେ ଗାଡ଼ି ମାଲିକକୁ ଏବେ ଫାଇନ୍ ଗଣିବାକୁ ପଡ଼ିବ। ତେବେ ଆଗାମୀ ଦିନରେ ସାଧାରଣ ଲୋକେ ଏଇ ଯେଉଁ ଡବଲ ହେଲମେଟ୍ କଥା ସାମ୍ନାକୁ ଆସିଛି, ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି ତାକୁ କିଭଳି ମାନୁଛନ୍ତି ଏବଂ ୟାକୁ କିଭଳି ଭାବରେ ଟ୍ରାଫିକ୍ ପୋଲିସ, କମିଶନରେଟ୍ ପୋଲିସ, RTO ଏମାନେ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ତାକୁ ହିଁ ଅପେକ୍ଷା କରାହେଉଛି। ଏହା ସହିତ ନୂଆ ନିୟମକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।